ଆଗକୁ ଆସୁଛି ରଜ। ରଜରେ ପୋଡ଼ପିଠା ନହେଲେ ରଜ ଅଧୁରା ଅଧୁରା ଲାଗେ। ସେଥିପାଇଁ ମୁଁ ଆଗୁଆ ପୋଡ଼ପିଠା କରିଦେଇଥିଲି। ପୋଡ଼ପିଠା ଏତେ ସଫ୍ଟ ଆଉ ଟେଷ୍ଟି ହେଇଥିଲା ଯେ ଯିଏ ଖାଇଲା ମୋର ପ୍ରଶଂସା ନ କରି ରହିପାରିଲାନି। ଏତେ ଟେଷ୍ଟି ଆଉ ସଫ୍ଟ ପୋଡ଼ପିଠା ପାଇଁ ମୁଁ ପ୍ରଥମେ ବାସୁମତୀ ଚାଉଳକୁ ପାଣିରେ 7 ଘଣ୍ଟା ବତୁରେଇ ଦେଇଥିଲି। ତାପରେ ପାଣିରୁ ଛାଣି ତାକୁ ଗ୍ରାଇଣ୍ଡରରେ ପକାଇଲି ଓ ସେଥିରେ କିଛି ନଡ଼ିଆ କୋରା ଦେଲି ଓ 1.5 କପ୍ ପାଣି ଦେଇ ତାକୁ ଚିକଣ କରି ବାଟିଦେଲି। ତାପରେ ଗ୍ୟାସରେ କଡ଼େଇ ବସାଇଲି। ସେଥିରେ ଚାଉଳ ମାପିଥିବା କପ୍ରେ 2 କପ୍ ପାଣି ଦେଲି ଓ କୋରିକି ରଖିଥିବା ଅଦା, ପାନମଧୁରୀ, ଛେଚିକି ରଖିଥିବା ଗୋଲମରିଚ ଆଉ ଗୁଜୁରାତି ପକାଇଦେଲି। ଗୋଟେ ତେଜପତ୍ର ପକାଇଦେଲି। ଅଳ୍ପ ଲୁଣ ପକାଇଲି। 1 କପ୍ ଗୁଡ଼ ଦେଲି ଆଉ 1 ଚାମଚ ଗୁଆ ଘିଅ ପକାଇଦେଲି। ପାଣି ଫୁଟୁଥିଲା ବେଳେ ବାଟିକି ରଖିଥିବା ଚାଉଳ ପିଠଉକୁ ଧୀରେ ଧୀରେ ପକାଇଲି ଓ ଗୋଟେ ହାତରେ ପିଠଉକୁ ଏମିତି ଘାଣ୍ଟୁଥିଲି, ନାଇଁ ତ ଲମ୍ସ ପଡ଼ିଯିବ। ଏମିତି ଘାଣ୍ଟିକିରି ମୁଁ ଏତିକି ବହଳ ହେଲା ଯାଏ ଯନ୍ତନୀକୁ କରିକି ଛାଡ଼ିଦେଲି ଓ ସେଥିରେ 1 ଚାମଚ ଗୁଆ ଘିଅ ଦେଇଦେଲି। ପିଠାଟି ଯେମିତି ବହୁତ ସଫ୍ଟ ହେବ। ଯନ୍ତନୀ ହେଇଗଲା ପରେ ଗ୍ୟାସରେ ଆଉ ଗୋଟେ କଡ଼େଇ ବସାଇଲି ଓ ସେଇଥିରେ ଅଳ୍ପ ଲୁଣ ବିଞ୍ଚିଦେଲି। ତା ଉପରେ କେକ୍ ବେସ୍ଟାକୁ ରଖିଦେଲି ଓ କେକ୍ ବେସ୍ରେ କଦଳୀପତ୍ର ପାରିଦେଲି। କଦଳୀପତ୍ର ଉପରେ ଗୁଆ ଘିଅ ଦେଇଦେଲି ଓ ତାପରେ ଯନ୍ତନୀକୁ ଭଲସେ ସେଟ୍ କରିଦେଲି। ଯନ୍ତନୀ ଉପରେ ନଡ଼ିଆ ମଧ୍ୟ ସଜେଇଦେଲି। ତା ଉପରେ ପୁଣି ଗୋଟିଏ କଦଳୀପତ୍ର ଦେଇ କଡ଼େଇରେ ଢାଙ୍କୁଣୀ ଦେଇଦେଲି ଓ ତାକୁ ସିମ୍ରେ 1.5 ଘଣ୍ଟା ଯାଏ ବେକ୍ ହେବାକୁ ଛାଡ଼ିଦେଲି। 1.5 ଘଣ୍ଟା ପରେ ପୋଡ଼ପିଠା ହେଇଯାଇଥିଲା। ପୋଡ଼ପିଠାର ଆରପଟ କଡ଼ା କରିବା ପାଇଁ ମୁଁ ଗୋଟେ ତାୱାରେ କଦଳୀପତ୍ର ଦେଲି ଓ ତା ଉପରେ ଗୁଆ ଘିଅ ଟିକେ ମାରିଦେଲି ଓ ତାକୁ 5-10 ମିନିଟ୍ ସେକିଦେଲି। ଆରପଟଟି ମଧ୍ୟ କଡ଼ା ହେଇଗଲା। ତାପରେ ପୋଡ଼ପିଠା ପୁରା ରେଡ଼ି। ପୋଡ଼ପିଠାକୁ ପୁରା ଥଣ୍ଡା ହେଲା ପରେ ତାକୁ ମୁଁ ଏମିତି ପିସ୍ ପିସ୍ କରି କାଟିଦେଲି। ଦେଖନ୍ତୁ କେତେ ସଫ୍ଟ ହେଇଛି, ବହୁତ ଟେଷ୍ଟି ମଧ୍ୟ। ଆପଣମାନେ ଏମିତି ପୋଡ଼ପିଠା ବନାନ୍ତୁ।